ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ବନେଇବି ମୁଗ ସାକରର ରେସିପି। ସ୍ପେଶାଲି ମାଣବସା ଗୁରୁବାରରେ ବା ଗୁରୁବାର ପୂଜାରେ ମା'ଙ୍କ ଲକ୍ଷ୍ମୀଙ୍କ ପାଖରେ ଏହି ପିଠା ଭୋଗ ଲଗା ଯାଇଥାଏ। ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ମୁଗ ସାକର, ମାନେ ବହୁତ ଟେଷ୍ଟି ଲାଗିଥାଏ। ଏହି ପିଠାଟି ଥରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା। ତ ଏଠି ମୁଁ ମୁଗ ଡାଲି ନେଇଯାଇଛି, ଯେଉଁ ଗ୍ରୀନ୍ ମୁଗ, ଚୋପା ଲଗା ମୁଗ 1 କପ୍ ଭିଜେଇ ଦେଇଥିଲି 1 ଘଣ୍ଟା ପାଇଁ। ଆଉ ଏଠି ବିରି ଡାଲି 1 କପ୍ ନେଇଯାଇଛି ଆଉ ଚାଉଳ ଏଠି 1 କପ୍। ସବୁଥିରୁ ଗୋଟିଏ ଗୋଟିଏ କପ୍ ମୁଁ ଏଠି ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ 2-3 ଘଣ୍ଟା ପାଇଁ ଭିଜେଇକି ରଖିଦେଇପାରିବେ ଯଦି ସମୟ ଅଛି। ତ ଏବେ ଆମେ କ'ଣ କରିବା ନା, ଫାଷ୍ଟ ଆମେ ଯେଉଁ ଚୋପା ଲଗା ମୁଗ ସେୟାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ଆମେ କ'ଣ କରିବା ନା, ଏହି ଯେଉଁ ପେଷ୍ଟ ବନେଇଛେ ସେ ପେଷ୍ଟକୁ ଗୋଟେ ବାସନକୁ କାଢ଼ିଦେବା। ବ୍ୟାଟରଟି ଏମିତି ହିଁ ରହିବା ଦରକାର ଡାଲିର। ତ ଏବେ ଏକୁ ସାଇଡ଼ରେ ରଖିଦେବା। ଏବେ ଆମେ ବାଟି ନେବା ଚାଉଳଟି। ଚାଉଳଟିକି 2-3 ଥର ଭଲସେ ଧୋଇବେ। ଧୋଇ ସାରିଲା ପରେ ଏର ଅସନା ପାଣିକୁ ବାହାର କରିଦେବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ତ ଏବେ ଆମର ଆଣଟି ପ୍ରସ୍ତୁତ ହେଇଗଲା। ଏମିତି ହିଁ ରହିବା ଦରକାର, ବେଶୀ ଗାଢ଼ା କିମ୍ବା ପତଳା କରିବେନି। ଏବେ ଆମେ ବାଟି ନେବା ବିରି ଡାଲି। ବିରି ଡାଲି 1 କପ୍ ମୁଁ ନେଇଥିଲି। ଆପଣ ଯେଉଁ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି ସେମିତି ନେବେ, କମ୍ ଅଧିକା ମଧ୍ୟ କରିବେ। ଏହାକୁ ଚିକଣ ଭାବରେ ବାଟି ନେଇ ସାରିଲା ପରେ ଆମେ ବିରି ଚାଉଳକୁ କ'ଣ କରିବା ନା, କଭର୍ କରିକି କିଛି ସମୟ ପାଇଁ ରଖିଦେବା, 2-3 ଘଣ୍ଟା ପାଇଁ ସାଇଡ଼୍ରେ ରଖିଦେବା। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଆମେ ଏହାର ଷ୍ଟଫିଂ ବନେଇବା, ମୁଗର ଷ୍ଟଫିଂ ବା ପୁରଟି ବନେଇବା। ତ ପୁର ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ନେଇଯାଇଛି ପାଣି। 1 ବଡ଼ ଗ୍ଲାସ୍ରେ ଗ୍ଲାସେ ପାଣି ଦେବା। ତ ଦେଇସାରିଲା ପରେ ପାଣିଟି ଫୁଟି ଆସିଲାଣି। ଏବେ ସେହି ଷ୍ଟେଜ୍ରେ ଆମେ କ'ଣ କରିବା, ବାଟିକି ରଖିଥିବା ଯେଉଁ ମୁଗ ସେୟାକୁ ଦେବା। ତ ମୁଗଟି ଦେଇସାରିଲା ପରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଟିକେ ଭଲସେ ଗୋଳଉଥିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ହାଇ ଫ୍ଲେମ୍ରେ କରିବେନି, ଧୀରେ ଧୀରେ ଟିକେ ଏହାକୁ କୁକ୍ କରିବେ। କଲେ ଏଇଟା ଏହାର ଟେଷ୍ଟଟି ଭଲ ଆସିବ ଆଉ ବଢ଼ିଆ ସେ କୁକ୍ ମଧ୍ୟ ହେଇଯିବ ଡାଲିଟି। ଏବେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେବା ଆଉ ଏହାକୁ ଭଲସେ ଘାଣ୍ଟିବା। ତ ଏବେ ଆମର ଡାଲିଟି ଦେଖନ୍ତୁ କେତେ ଥିକନେସ୍ ହେଇଯାଇଛି, ଏମିତି ହିଁ ରହିବା ଦରକାର। ତ ଆମେ କ'ଣ କରିବା ନା, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଡାଲିଟି ଟିକେ ବହଳିଆ ହେଇଯିବ। ତ ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇଟି ନେବା। କଡ଼େଇଟି ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୁଡ଼ର ପାଉଡ଼ର ଦେବା 1 ଚାମଚ। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ। ତ ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେବା, 2-3 ଚାମଚ ବଡ଼ ଚାମଚରେ ସେତିକି ହିଁ ପାଣି ଦେବେ, ବେଶୀ ଦେବେନି। ଆଉ ଗୁଡ଼ଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଯିବ ତ ମେଲ୍ଟ ହେଇଯିବ ଗୁଡ଼ଟି। ଏବେ ଦେଖନ୍ତୁ ଗୁଡ଼ଟି ଭଲସେ ମେଲ୍ଟ ହେଇଯାଇଛି। ତ ଆମେ ଏହି ଷ୍ଟେଜ୍ରେ କ'ଣ କରିବା ନା, କୋରିକି ରଖିଥିବା ନଡ଼ିଆ ମୁଁ ହାଫ୍ କପ୍ ଦେଇଦେଉଛି। ଦେଲା ପରେ ଆମେ ଟିକେ ଭଲସେ ଗୋଳେଇ ନେବା ଗୁଡ଼ ସହିତ। ତ ଏବେ ଆମେ କ'ଣ କରିବା ନା, ଏଥିରେ ଆଡ଼୍ କରିବା ମୁଗ। ଯେଉଁ ଆମେ ମୁଗ ପ୍ରଥମରୁ ଆମେ ଯେଉଁ ମୁଗକୁ କୁକ୍ କରିକି ରଖିଥିଲେ ନା, ସେହି ମୁଗଟିକୁ ହିଁ ଆମେ ଦେବା। ତ ଏବେ ମୁଗଟି ଭଲସେ ଥଣ୍ଡା ହେଇଯାଇଛି, ତ ଆମେ ଏହାକୁ ଗୁଡ଼ରେ ଆଡ଼୍ କରିଦେବା ଆଉ ବଢ଼ିଆ ସେ ଏହାକୁ ମିକ୍ସ କରିନେବା। ତ ଏହାକୁ ଢାଙ୍କିକି ଆମେ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ତ ଆମର ମୁଗର ଯେଉଁ ଷ୍ଟଫିଂଟି ବଢ଼ିଆ ସେ ବାସ୍ନା ଆସୁଛି। ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା, କୋରିକି ରଖିଥିବା 1 ଇଞ୍ଚର ଅଦା ଆମେ ଦେଇଦେବା। ଦେଲା ପରେ ଆମେ ବଢ଼ିଆ ସେ ଗୋଳେଇବା ଆଉ ପୁରଟିକୁ ଏମିତି ହିଁ ରଖିବେ। ବେଶୀ ଆପଣ ଯଦି ଏହାକୁ ଶୁଖେଇ ଦେବେ ତାହେଲେ ଏହା ପୁରା ହାର୍ଡ଼ ଭଳିଆ ଲାଗିବ, ବେଶୀ ଭଲ ଲାଗିବନି, ଶୁଖିଲା ଶୁଖିଲା ଲାଗିବ ପିଠାଟି। ତ ଭିତରୁ ପୁର ଯଦି ଟିକେ ହାଲକା ସା ସଫ୍ଟ ଥାଏ ତାହେଲେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଆମେ ଏବେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ପୁରଟିକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏବେ ଦେଖନ୍ତୁ କିଛି ସମୟ ପରେ ପୁରଟି ଆମର ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆମେ ହାତରେ ଏହାକୁ ଆଉ ଟିକେ ଗୋଳେଇ ନେବା ଭଲସେ ବା ଚକଟି ଦେବା। ତ ହାତରେ ଏମିତି ଏବେ କ'ଣ କରିବା ନା, ଛୋଟ ଛୋଟ ବଲ୍ ଆକାରର ନେଇଯିବା। ଯେଉଁ ହିସାବରେ ଆପଣ ବନେଇବେ, ଯଦି ବଡ଼ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ବନେଇ ପାରିବେ, କିନ୍ତୁ ଛୋଟ ବନେଇବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଛୋଟ ମଧ୍ୟ ବନେଇ ପାରିବେ। ଯେଉଁ ସେପ୍ର ବନେଇବା ପାଇଁ ଚାହୁଁଛନ୍ତି ସେମିତି ବନେଇବେ। କିନ୍ତୁ ମୁଁ ଏମିତି ଗୋଲ ଆକାରର ବନାଉଛି। ତ ସବୁତକ ବନେଇ ସାରିଲା ପରେ ଆମେ ଯେଉଁ ବିରି ଆଉ ଚାଉଳ ଚୁନାକୁ ରେଷ୍ଟ ପାଇଁ ରଖିଥିଲେ, ତ ଚାଉଳର ଆଣକୁ ରେଷ୍ଟ ପାଇଁ ରଖିଥିଲେ, ତ ସବୁତକ ଆମେ କ'ଣ କରିବା ନା ଗୋଟିଏ ବଡ଼ ବାସନକୁ କାଢ଼ିଦେବା। ତ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଦେଇ ସାରିଲା ପରେ ଆମେ ଏହାକୁ ଭଲସେ ଗୋଳେଇବା, ସେମ୍ ଡିରେକ୍ସନରେ ଗୋଳେଇବେ। ତ ଏବେ ଆମର ଯେଉଁ ଆଣଟି ପୁରା ଫ୍ଲପି ହେଇଛି। ତ ଏବେ ଆମେ କ'ଣ କରିବା ନା, ଆଉ ଗାଢ଼ା ମଧ୍ୟ ଅଛି, ତ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ଏମିତି ହିଁ ରଖିବେ। ବେଶୀ ଗାଢ଼ା କିମ୍ବା ବେଶୀ ପତଳା କରିବେନି। ତ ଏବେ କ'ଣ କରିବା ନା, ଆମେ ଯେଉଁ ମୁଗର ଯେଉଁ ପୁର ବନେଇଥିଲେ ନା, ସେହି ପୁରକୁ ଏଥିରେ ଡିପ୍ କରିଦେବା। ଆଉ ଚାମଚରେ ଆମେ ହାଇ ଫ୍ଲେମ୍ରେ ତେଲଟିକୁ ଗରମ କରିସାରିଲା ପରେ ଗୋଟେ ଗୋଟେ କରିକି ଛାଡ଼ିବା। ଆପଣ ଚାହିଁଲେ ହାତରେ ମଧ୍ୟ ଏମିତି ଛାଡ଼ିପାରିବେ, ଚାମଚରେ ବି ମଧ୍ୟ ଆପଣ ତେଲରେ ଗୋଟେ ଗୋଟେ ପିଠା ଗୁଡ଼ିକୁ ଏମିତି ଛାଡ଼ିବେ। ଆଉ ଗୋଟିଏ ସାଇଡ଼୍ର ହେଇଗଲା ପରେ ଆର ସାଇଡ଼୍କୁ ଆପଣ ଓଲଟେଇ ଦେବେ। ତ ଗୋଟେ ସାଇଡ଼୍ରେ ଯେତେବେଳେ ପ୍ରଥମେ ଭଲସେ କୁକ୍ ହେଇଯିବ, ତାପରେ ହିଁ ଆପଣ ଏହାକୁ ଓଲଟେଇବେ, ନହେଲେ କଡ଼େଇରେ ଚିପକି ଯିବ। ତ ସେଥିପାଇଁ ପିଠା ଗୁଡ଼ିକୁ ମଝିରୁ ଭାଙ୍ଗିଯିବ, ସେଥିରେ ଧ୍ୟାନ ରଖିବେ। ତ ଏବେ ଆମର ଫାଷ୍ଟ ବ୍ୟାଚ୍ର ବା ସବୁ ପିଠା ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଆମେ ବନେଇ ନେଇଛେ। ତ ମଝିରୁ ମୁଁ ଗୋଟେ କାଟିକି ଦେଖାଉଛି। ବହୁତ କ୍ରିସ୍ପି ହେଇଛି ବାହାରୁ ଆଉ ଭିତରୁ ମଧ୍ୟ ବହୁତ ସଫ୍ଟ ହେଇଛି। ଏମିତି ହିଁ ମୁଗ ଶାକର ପିଠା ବନାନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ, ଘରେ ବି ସମସ୍ତେ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.